ନମସ୍କାର ଦର୍ଶକ ବନ୍ଧୁ। ବର୍ଷା ଦିନେ ସବୁଠାରୁ ବଡ଼ ସମସ୍ୟା ହେଉଛି ଭାଇରାଲ ଇନଫେକ୍ସନ ବା ଥଣ୍ଡା, କାଶ ଓ ଜ୍ୱର। ସେଗୁଡ଼ିକୁ ଭଲ କରିବା ପାଇଁ କେତେଗୁଡ଼ିଏ ଆୟୁର୍ବେଦିକ ଏବଂ ହୋମିଓପାଥିକ ମେଡିସିନ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଗୁଡ଼ିକ ପରିବାରର ସବୁ ମେମ୍ବର ଖାଇପାରିବେ ଏବଂ ଅଧଘଣ୍ଟାରୁ ଆରମ୍ଭ କରି ଅଳ୍ପ କିଛି ଘଣ୍ଟା ଭିତରେ ଏଗୁଡ଼ିକ କାମ କରିବ। ଆପଣମାନଙ୍କୁ ଅନୁରୋଧ, ମେଡିସିନ ଗୁଡ଼ିକୁ ନୋଟ୍ କରିନିଅନ୍ତୁ କିମ୍ବା ସ୍କ୍ରିନଶଟ୍ ନେଇଯାଆନ୍ତୁ। ସେଥିପୂର୍ବରୁ ସୁସ୍ଥ ଜୀବନ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ସାଧାରଣ ଥଣ୍ଡା, କାଶ, ଫ୍ଲୁ ବା ଭାଇରାଲ ଫିଭର ବା ଜ୍ୱରରେ ଆମେମାନେ ଅନେକ ଗୁଡ଼ିଏ କେମିକାଲ ମେଡିସିନ ବା ଏଲୋପାଥି ମେଡିସିନ ଖାଇବାରେ ଅଭ୍ୟସ୍ତ ହୋଇଗଲେଣି। ପାରାସିଟାମଲ, ଲେଭୋସିଟ୍ରିଜିନ୍ ଏବଂ ଅନେକ ପ୍ରକାରର ଆଣ୍ଟିବାୟୋଟିକ୍ ଏତେ ପରିମାଣରେ ଆମେ ଖାଇସାରିଛେ, ସେଗୁଡ଼ିକର କୁପ୍ରଭାବ ଧୀରେ ଧୀରେ ଆମ ଶରୀର ଉପରେ ପଡ଼ିବ ଏବଂ ସମୟ ଆସିବ ସେଗୁଡ଼ିକ ଆମ ଦେହରେ କାମ କରିବ ନାହିଁ। ଆମେମାନେ ଜାଣିବା ଉଚିତ ଯେ ଆୟୁର୍ବେଦ ଓ ହୋମିଓପାଥିରେ ଅନେକ ଗୁଡ଼ିଏ ଔଷଧ ଅଛି ଯାହାକି ପିଲା, ଯୁବକ, ବୁଢ଼ା, ମଦ୍ୟପ, ମହିଳା, ଡାଇବେଟିସ୍ ଇତ୍ୟାଦି ରୋଗୀଙ୍କ କ୍ଷେତ୍ରରେ ମଧ୍ୟ କାମ ଦେଇଥାଏ। ଏଗୁଡ଼ିକର ଆଣ୍ଟି ଭାଇରାଲ ଗୁଣ ରହିଛି। ଏଗୁଡ଼ିକ ପ୍ରାକୃତିକ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାନ୍ତି। କେମିକାଲ ଔଷଧ ପରି ମଧ୍ୟ ଏଗୁଡ଼ିକ ଶୀଘ୍ର କାମ ଦେଇଥାନ୍ତି। ବାରମ୍ବାର ସେବନ ଦ୍ୱାରା କୌଣସି ପ୍ରତିରୋଧ ଶକ୍ତି ବା ରେଜିଷ୍ଟାନ୍ସ ପାୱାର କମ୍ ହୋଇନଥାଏ। ଆପଣମାନଙ୍କୁ ଅନୁରୋଧ, ଏଗୁଡ଼ିକ ଉପଯୁକ୍ତ କୁଶଳୀ ଚିକିତ୍ସକଙ୍କର ପରାମର୍ଶରେ ଖାଆନ୍ତୁ। ନିଶ୍ଚିତ ଭାବରେ ଭଲ ଭାବରେ କାମ ଦେବ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ଏବେ ଆସନ୍ତୁ ଦେଖିବା ଥଣ୍ଡା, କାଶ ଏବଂ ଜ୍ୱର ପାଇଁ କେତେଗୁଡ଼ିଏ ଆୟୁର୍ବେଦିକ ଔଷଧ। ପ୍ରଥମେ ହେଉଛି ବାସାରିଷ୍ଟ ଏବଂ ତାପରେ କନକାଶବ। ଏହି ଦୁଇଟି ଯାକ ବିଭିନ୍ନ ପ୍ରକାରର କାଶ, କଫଯୁକ୍ତ ଏବଂ କଫବିହୀନ କାଶ ଏଭଳି ସମସ୍ୟାରେ ଉପଯୋଗୀ ଅଟେ। ତାପରେ ହେଉଛି ଅମୃତାରିଷ୍ଟ। ଅମୃତାରିଷ୍ଟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗିଲୋୟ ବା ଗୁଡୁଚିକୁ ସଂସ୍କୃତରେ ଅମୃତ ବୋଲି କୁହାଯାଏ। ଏହି ଅମୃତାରିଷ୍ଟରେ ଗିଲୋୟର ତତ୍ତ୍ୱ ରହିଛି। ଏହା କେବଳ ଥଣ୍ଡା କାଶ ନୁହେଁ, ବିଭିନ୍ନ ପ୍ରକାରର ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ ଜ୍ୱର ଇତ୍ୟାଦିରେ ମଧ୍ୟ ଏହା ଉପଯୋଗୀ ଅଟେ। ତାପରେ ମହାସୁଦର୍ଶନ କାଢ଼ା କଫ, ଥଣ୍ଡା ଏବଂ ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା ଯାହାକି ଜ୍ୱର ଜନିତ ହୋଇଥାଏ, ସେଭଳି ପୀଡ଼ାରୁ ମଧ୍ୟ ଏହି ମହାସୁଦର୍ଶନ କାଢ଼ା ଆପଣମାନଙ୍କୁ ସୁରକ୍ଷା ଦେଇଥାଏ। ଆୟୁର୍ବେଦରେ ଆସବ ଏବଂ ଅରିଷ୍ଟ କ୍ୟାଟାଗୋରୀର ଔଷଧରେ ସାଧାରଣତଃ ଗୁଡ଼ ବା ମହୁର ମିଶ୍ରଣ କରାଯାଇଥାଏ। ତେଣୁ ଆଉ କେତେଗୁଡ଼ିଏ ଔଷଧ କହି ରଖୁଛି ଯେଉଁଗୁଡ଼ିକ ଡାଇବେଟିସ୍ ରୋଗୀ ଖାଇପାରିବେ। ଥଣ୍ଡା, କାଶ ଏବଂ ଜ୍ୱର ସମସ୍ୟାରୁ ରକ୍ଷା ପାଇବା ପାଇଁ ଅମୃତତରମ କଷାୟମ, ଗିଲୋୟ ଘନବଟି, ଇଳାଦି ବଟି, ସଞ୍ଜୀବନୀ ବଟି, କଫ କୁଠାର ରସ, ମୃତ୍ୟୁଞ୍ଜୟ ରସ ଏବଂ ମହାସୁଦର୍ଶନ ବଟି ଇତ୍ୟାଦି ମଧ୍ୟ ଉପଯୋଗୀ। ଏବେ ଆସନ୍ତୁ ଦେଖିବା କେତେଗୁଡ଼ିଏ ହୋମିଓପାଥିକ ଔଷଧ। ପ୍ରଥମେ ହେଉଛି ହାଇଡ୍ରାଷ୍ଟିସ୍ କାନାଡେନ୍ସିସ୍। ଯଦି ପେଟରେ କୌଣସି ପ୍ରକାର ଇନଫେକ୍ସନ ବା ଅନ୍ତଃନଳୀରେ କୌଣସି ଇନଫେକ୍ସନ ଯୋଗୁଁ ଜ୍ୱର ହେଇଛି, ତାହେଲେ ଏହି ଔଷଧଟି ଉପାଦେୟ ଅଟେ। ତାପରେ ଆଣ୍ଡ୍ରୋଗ୍ରାଫିସ୍ ପାନିକୁଲାଟା ବା କାଲମେଘ, ଯାହାକୁ ଓଡ଼ିଆରେ କଳାମେଘ କୁହାଯାଏ। ଲିଭର ଜନିତ ସମସ୍ୟା ଥିଲେ ଏହି ଔଷଧ ଖାଇଲେ ଜ୍ୱରଟି ଭଲ ହୋଇଥାଏ। ତାପରେ ହେଉଛି ଅସିମମ୍ ସାଙ୍କ୍ଟମ୍, ଯାହା ତୁଳସୀରୁ ତିଆରି। ତୁଳସୀ ଏକ ଭଲ ଆଣ୍ଟିଭାଇରାଲ ମେଡିସିନ ଅଟେ, ଯାହାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ଶରୀରର ତାପମାତ୍ରାକୁ କମାଇବାରେ ସାହାଯ୍ୟ କରେ। ତାପର ମେଡିସିନ ହେଉଛି ସର୍ସିଆ ଚିରାଇତା ବା ଚିରେଇତାରୁ ଏହି ଔଷଧଟି ତିଆରି ହୋଇଥାଏ। ଏହା ମ୍ୟାଲେରିଆ ସହିତ ଅନ୍ୟାନ୍ୟ ଜ୍ୱର ପାଇଁ ମଧ୍ୟ ଉପଯୋଗୀ ଅଟେ। ହୋମିଓପାଥିରେ ତିନୋଟି ସ୍ପେସିଫିକ୍ ମେଡିସିନ କହିବି, ଯାହା ତିନି ପ୍ରକାର ଜ୍ୱର ପାଇଁ ବହୁଳ ଭାବରେ ବ୍ୟବହାର କରାଯାଏ। ପ୍ରଥମେ ହେଉଛି କ୍ୟାରିକା ପପୟା, ଯାହାକୁ ଅମୃତଭଣ୍ଡାରୁ ତିଆରି କରାଯାଇଛି। ଏହି ମେଡିସିନଟି ଡେଙ୍ଗୁ ଜ୍ୱର ପାଇଁ ଉପାଦେୟ ଅଟେ। ଦ୍ୱିତୀୟରେ ହେଉଛି ଚାଇନା ବା ସିଙ୍କୋନା ଅଫିସିନାଲିସ୍, ଏହା ମ୍ୟାଲେରିଆ ଜ୍ୱର ପାଇଁ ଉପଯୋଗୀ ଅଟେ। ଏବଂ ତୃତୀୟରେ ହେଉଛି ବ୍ୟାପ୍ଟିସିଆ ଟିଙ୍କୋରିଆ, ଏହା ଟାଇଫଏଡ ଜ୍ୱର ପାଇଁ ସ୍ପେସିଆଲି ବ୍ୟବହାର କରାଯାଏ। ଆଉ କେତେଗୁଡ଼ିଏ ହୋମିଓପାଥି ଔଷଧ ଯେଉଁଗୁଡ଼ିକ କାଶରୁ ରକ୍ଷା ପାଇବା ପାଇଁ ବ୍ୟବହାର କରାଯାଏ। ପ୍ରଥମଟି ହେଉଛି ତୁଳସୀ ବାସକ, ତାପରଟି ହେଉଛି ଆସ୍ଥାମଲ, ତାପରେ ଆଲଫା କଫ୍ ଏବଂ ଚତୁର୍ଥରେ ହେଉଛି ଷ୍ଟ୍ରୋବାଲ କଫ୍ ସିରପ।
ପ୍ରଥମେ ଯେଉଁ ତୁଳସୀ ବାସକ ମେଡିସିନଟି ଏହା ସାଧାରଣତଃ ପିଲାମାନଙ୍କୁ ଦିଆଯାଇଥାଏ। ଥଣ୍ଡା ହେଲେ ନାକ ବନ୍ଦ ରହିବା ସ୍ୱାଭାବିକ। ଏଲୋପାଥିରେ ବିଭିନ୍ନ ପ୍ରକାର ସାଲାଇନ୍ ଏବଂ କେମିକାଲ ଯୁକ୍ତ ନାଜାଲ ଡ୍ରପ୍ ରହିଛି ଯେଉଁଗୁଡ଼ିକର ବ୍ୟବହାର ଦ୍ୱାରା ନାକ ଉପରେ ବିଭିନ୍ନ ପ୍ରକାରର ଖରାପ ପ୍ରଭାବ ପଡ଼ିଥାଏ। ତା ବଦଳରେ ହୋମିଓପାଥିର କେତେଗୁଡ଼ିଏ ନାଜାଲ ଡ୍ରପ୍ ଆପଣମାନଙ୍କ ପାଇଁ HPL କମ୍ପାନୀର ନାଜାଲ ଡ୍ରପ୍, ବ୍ୟାକ୍ସନ୍ କମ୍ପାନୀର ନାଜାଲେଡ୍ ଏବଂ ହୁଇଜେଲ୍ କମ୍ପାନୀର ନାଜୋଲାଇନ୍ ଡ୍ରପ୍। ଏହିସବୁ ଔଷଧ ଛଡ଼ା ଆଉ କେତେଗୁଡ଼ିଏ ହୋମିଓପାଥିକ୍ ମେଡିସିନ୍ ଯେଉଁଗୁଡ଼ିକ ଡାକ୍ତର ଆପଣଙ୍କର ଲକ୍ଷଣ ଅନୁସାରେ ପ୍ରେସ୍କ୍ରାଇବ୍ କରିଥାନ୍ତି ସେଗୁଡ଼ିକ ଭିତରେ ଆକୋନାଇଟ୍, ବେଲାଡୋନା, ରଷ୍ଟକ୍ସ, ବ୍ରାୟୋନିଆ, ସଲ୍ଫର, ଆଣ୍ଟିମଟାଟ୍, ହେପାରସଲ୍ଫ, ସ୍ପଞ୍ଜିଆ, କୋକସ୍, କଫିଆ, ୟୁଫାଟୋରିୟମ୍, ଇନଫ୍ଲୁଏଞ୍ଜିୟମ୍, ଜେଲସେମିୟମ୍ ଏବଂ ହିଷ୍ଟାମାଇନମ୍ ଇତ୍ୟାଦି ମେଡିସିନ୍ ରହିଛି। ଥଣ୍ଡା ଜ୍ୱର ସମୟରେ ମୁଣ୍ଡ ବ୍ୟଥା ହେଉଥିଲେ ଆପଣମାନେ SBL କମ୍ପାନୀର ରିଲାକ୍ସ ହେଡ୍ ମେଡିସିନ୍ ବ୍ୟବହାର କରିପାରିବେ। ଏହାଛଡ଼ା ଯଦି ଦେହ ସାରା ପୀଡ଼ା ବା ଘୋଳାବିନ୍ଧା ହେଉଛି ତାହେଲେ ଏସିଟାନିଲିଡମ୍ ମେଡିସିନ୍ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ହୋମିଓପାଥିରେ ପାରାସିଟାମଲ୍ ମଧ୍ୟ କୁହାଯାଇଥାଏ। ଏହି ଯେତେ ସବୁ ଆୟୁର୍ବେଦିକ ଏବଂ ହୋମିଓପାଥିକ ଔଷଧ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିଲି ସେଗୁଡ଼ିକ ମଧ୍ୟରୁ ରୋଗୀର ଆବଶ୍ୟକତା ଏବଂ ଲକ୍ଷଣ ଅନୁସାରେ ଯେକୌଣସି 2ଟି ବା 3ଟି ଔଷଧ ଉପଯୁକ୍ତ ଚିକିତ୍ସକଙ୍କର ପରାମର୍ଶ ଅନୁସାରେ ସେବନ କରନ୍ତୁ। ଭିଡ଼ିଓ ଦେଖି ମନେ ମନେ ଔଷଧ କିଣି ଖାଆନ୍ତୁ ନାହିଁ। କୌଣସି ଔଷଧର ଡୋଜ୍ କେମିତି ଖାଇବେ, କେତେବେଳେ ଖାଇବେ ଏସବୁ ମୁଁ ଭିଡ଼ିଓରେ କହିନାହିଁ। ତେଣୁ ଆପଣମାନଙ୍କୁ ଏକାନ୍ତ ଅନୁରୋଧ ଉପଯୁକ୍ତ ଚିକିତ୍ସକଙ୍କର ପରାମର୍ଶରେ ଔଷଧ ସେବନ କରନ୍ତୁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ପୁଣି ଆସିବି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।